ମୋହନଦାସ କରମଚାନ୍ଦ ଗାନ୍ଧୀକୁ ଲୋକେ ମୁଖ୍ୟତଃ ମହାତ୍ମା ଗାନ୍ଧୀ ବୋଲି ଜାଣନ୍ତି। ମହାତ୍ମାର ଅର୍ଥ ହେଉଛି ମହାନ ଆତ୍ମା। ମହାତ୍ମା ଗାନ୍ଧୀ ନିଃସନ୍ଦେହ ଭାବେ ଭାରତରେ ଜନ୍ମ ହୋଇଥିବା କିଛି ମହାନ ଆତ୍ମାଙ୍କ ମଧ୍ୟରେ ଜଣେ ଥିଲେ। ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଅହିଂସାର ପଥ ଅବଲମ୍ବନ କରି ଲଢ଼ିଥିଲେ। ଅନେକ ଦଶନ୍ଧି ପରେ ମହାତ୍ମା ଗାନ୍ଧୀକୁ ଆମେ ତାଙ୍କର ଅସାମାନ୍ୟ ଜୀବନ ଦର୍ଶନ ଏବଂ ଶିକ୍ଷା ପାଇଁ ମନେ ରଖିଛୁ। ନିରକ୍ଷରତା ବିରୁଦ୍ଧରେ ତାଙ୍କର ଲଢ଼େଇ କୁହ ଅବା ସମାଜର ଅବହେଳିତ ବର୍ଗଙ୍କ ସମାନ ଅଧିକାର ପାଇଁ ତାଙ୍କର ନିରନ୍ତର ସଂଘର୍ଷ, ଆମେ ସର୍ବଦା ତାଙ୍କୁ ସେ ନିଜେ ବିଶ୍ୱାସ କରୁଥିବା କାରଣ ପାଇଁ ଲଢ଼େଇ କରୁଥିବାର ନିଦର୍ଶନ ଦେଖିଛୁ। ଗାନ୍ଧିଜୀଙ୍କ ବିଷୟରେ ଅନେକ ଲୋକ ବହି ଲେଖିଛନ୍ତି, କିନ୍ତୁ ନିଜେ ମହାତ୍ମା ଗାନ୍ଧୀ ଅନେକ ବହି ଲେଖିଛନ୍ତି। ନିଜେ ଲେଖିଥିବା ପୁସ୍ତକମାନଙ୍କରେ ସେ ବିକାଶ ନିମନ୍ତେ ଶିଳ୍ପାୟନର ଭୂମିକା, ଗାଁ, ମାନସିକ ସ୍ୱାସ୍ଥ୍ୟ, ସାଧୁତା, ପରିଶ୍ରମ ଏବଂ ସାମାଜିକ ବିକାଶ ସମ୍ପର୍କରେ ବିସ୍ତାର ବର୍ଣ୍ଣନା କରିଛନ୍ତି। ଏଠାରେ ଆମେ ତାଙ୍କ ଦ୍ୱାରା ଏପରି ପାଞ୍ଚଟି ପୁସ୍ତକ ତାଲିକା ଦେଉଛୁ, ଯାହାକୁ ସମସ୍ତ ଉଦ୍ୟୋଗୀମାନେ ପଢ଼ିବା ଉଚିତ। The Story of My Experiments with Truth. ଏହି ପୁସ୍ତକରେ ସେ ନିଜର ପ୍ରାରମ୍ଭିକ ଜୀବନରୁ ଆରମ୍ଭ କରି ଉତ୍ତର ଜୀବନ ପର୍ଯ୍ୟନ୍ତ ନାନା ବିଷୟର ଅନୁଭୂତିକୁ ଛୋଟ ଛୋଟ ନିବନ୍ଧ ଆକାରରେ ଲେଖିଛନ୍ତି। ବାଲ୍ୟକାଳରୁ ଆରମ୍ଭ କରି 1921 ମସିହା ପର୍ଯ୍ୟନ୍ତ ହେଇଥିବା ନାନା ଘଟଣା ଓ ଅନୁଭୂତିର ବ୍ୟାଖ୍ୟା ରହିଛି ଏଥିରେ। ନିଜ ଜୀବନର ମୂଲ୍ୟବୋଧଗୁଡ଼ିକୁ ସେ କିପରି ଓ କେଉଁ ପୃଷ୍ଠଭୂମିରେ ତିଆରି କଲେ, ସେ ନେଇ ଖୁବ୍ ଗୂଢ଼ ସାମାଜିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀର ସହ ସେ ଆଲୋଚନା କରିଛନ୍ତି। ଏହି ବହିଟି ପଢ଼ିଲେ କିପରି ଜଣେ ବ୍ୟକ୍ତି ନିଜର ଲକ୍ଷ୍ୟ ପଥେ ଗତି କରିବା ପାଇଁ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି ଏବଂ ପରିପୂର୍ଣ୍ଣତାର ସହ ଏହା କରିଛନ୍ତି, ସେ ସମ୍ପର୍କରେ ଜାଣିବାକୁ ମିଳିବ। ହିନ୍ଦ ସ୍ୱରାଜ। ଏହି ବହିଟି 1909 ମସିହାରେ ଲେଖାଯାଇଥିଲା। ସେତେବେଳେ ଭାରତରେ ବ୍ରିଟିଶ ରାଜ ଚାଲିଥାଏ। ଦେଶର ସ୍ୱାଧୀନତା ଏକ ସୁଦୂର ସ୍ୱପ୍ନ ଥାଏ। କିନ୍ତୁ ଏହି ବହିକୁ ପଢ଼ିଲେ ବୁଝିପାରିବ ଯେ ସେ ସେଭଳି ଏକ ସମୟରେ ମଧ୍ୟ ନିଜର ଲକ୍ଷ୍ୟକୁ ଖୁବ୍ ସ୍ପଷ୍ଟ ଭାବେ କଳ୍ପନା କରିଥିଲେ ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ପଥର ରୂପାୟନ ମଧ୍ୟ କରିପାରିଥିଲେ। ଇଣ୍ଡିଆ ଅଫ୍ my dreams. Mahatma Gandhi ଲେଖିଥିବା ନାନା ପ୍ରବନ୍ଧ ଏବଂ ଦେଇଥିବା ଭାଷଣରୁ କିଛି ସଂକଳନ କରାଯାଇ ଏହି ବହିଟି ପ୍ରକାଶିତ ହୋଇଥିଲା। ଗାନ୍ଧିଜୀ ଯେଉଁ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ, ତାହାର ଏକ ଝଲକ ଏଥିରେ ଦେଖିବାକୁ ମିଳେ। ଅନେକ ମହାନ ଦିଗ୍ଦର୍ଶୀ ଓ ଦାର୍ଶନିକମାନଙ୍କ ମତରେ ଏହି ବହିଟି ସେମାନଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ସାଜିଛି। ନିଜର ସ୍ୱପ୍ନ ମଧ୍ୟରେ ନିହିତ ଗଭୀର ଜ୍ଞାନର ଝଲକ ଦେଇଛନ୍ତି ଏଥିରେ ଗାନ୍ଧୀ। ଭିଲେଜ ସ୍ୱରାଜ। ଗ୍ରାମ ପଞ୍ଚାୟତର ଗଠନ ସାହାଯ୍ୟରେ ରାଜନୈତିକ ଏବଂ ଆର୍ଥିକ କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗାନ୍ଧିଜୀଙ୍କର ମତାମତକୁ ନେଇ ଆଧାରିତ ଏହି ବହି। ସାଧାରଣ ମଣିଷକୁ ନେଇ ଗଢ଼ା ସାମୂହିକ କାର୍ଯ୍ୟକ୍ରମମାନଙ୍କ ମଧ୍ୟରେ ଯେ ଅସୀମ ଶକ୍ତି ନିହିତ, ତାହା ଏହି ବହି ପଢ଼ିଲେ ଜଣାଯାଏ। Constructive Programme: Its Meaning and Place. Constructive programme ବୋଲି ଶବ୍ଦଟି ମଧ୍ୟ ମହାତ୍ମା ଗାନ୍ଧୀ ନିଜେ ସୃଷ୍ଟି କରିଥିଲେ। ସମାଜରେ ଆତ୍ମନିର୍ଭରତା ସୃଷ୍ଟି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ଏବଂ ପ୍ରକ୍ରିୟା ଗଠନ ଉପରେ ସେ ଅନେକ ଗୁରୁତ୍ୱ ଦେଇଥିଲେ। ଏହି ବହିଟି ପଢ଼ିବା ଦ୍ୱାରା ଏକ ସଫଳ ସଂସ୍ଥା କିଭଳି ଭାବେ ଗଠନ କରିବେ ଏବଂ ପରିଚାଳନା କରିବେ, ସେ ନେଇ ଅନେକ ମାର୍ଗଦର୍ଶନ ମିଳିବ। ଏ ସମସ୍ତ ବହି ସ୍ୱପ୍ନଦର୍ଶୀ ବ୍ୟକ୍ତିମାନଙ୍କ ପାଇଁ କୌଣସି ପୁରସ୍କାର ଠାରୁ କମ୍ ନୁହେଁ।